ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଭିଡ଼ିଓରେ ଆମେ ଗୋଟେ ଦମଦାର ଷ୍ଟୋରି ସେୟାର କରିବାକୁ ଯାଉଛେ। ତା ପୂର୍ବରୁ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ସର୍ବପ୍ରଥମେ ଆପଣ ହିଁ ମୋ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତାହେଲେ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଗୋଟିଏ ଗାଈ ଥିଲା ଆଉ ତା ନାଁ ଥିଲା ଘରମଣି। ସେ ଦିନେ ଜଙ୍ଗଲରେ ଚରୁ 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 ବାଟବଣା ହୋଇଗଲା। ତା ସାମ୍ନାରେ ଗୋଟେ ମହାବଳ ବାଘ ହାଜର ହୋଇଗଲା। ଘରମଣି ତାକୁ ଦେଖି ବହୁତ ଡରିଗଲା। ଆଉ ସେ ବାଘ ଘରମଣିକୁ କହିଲା, "ମୁଁ ତତେ ଖାଇ।" ବହୁତ ଡରିଗଲା। ତ ଘରମଣି ଗୋଟେ ବୁଦ୍ଧି ଖଟାଇ ଗୋଟେ ଉପାୟ ବାହାର କଲା ଆଉ ବାଘକୁ କହିଲା, "ଆପଣ ହେଲେ ଜଙ୍ଗଲର ରାଜା। କେତେ ଜୀବଜନ୍ତୁକୁ ଖାଇ ମୁହଁ ଆଉ ଦାନ୍ତ ଅସନା ହେଇଯାଇଥିବ। ଯାଆନ୍ତୁ, ପ୍ରଥମେ ଝରଣା ପାଣିରେ ମୁହଁ ଧୋଇ ଦିଅନ୍ତୁ ଏବଂ ଝରଣା ପାଣିରେ ମୁଗୁନି ପଥରରେ ଦାନ୍ତ ଘଷି ଆସିବେ।" ବାଘ ବି ବହୁତ ବୋକା, କହିଲା, "ଘରମଣି ତ ଠିକ୍ କହୁଛି।" ସେଇଆ କହି ବାଘ ଚାଲିଲା ଝରଣା କୂଳକୁ। ବାଘ ଯେତେବେଳେ ଝରଣା କୂଳକୁ ଗଲା, ଘରମଣି ଚୁପ୍। ହେଲେ ଯାଉ ଯାଉ ବାଟରେ ସନ୍ଧ୍ୟା ହୋଇଗଲା। ଘରମଣି ବହୁତ ଡରିଗଲା। ଘରମଣି ଆଗକୁ ନ ଯାଇ ଗୋଟିଏ ଗୁମ୍ଫା ଭିତରେ ପଶିଗଲା। ଆଉ ସେ ଗୁମ୍ଫା ଥିଲା ସିଂହର। ସିଂହ ଯେମିତି ଗୁମ୍ଫାରେ ଆସି ପଶି ଦେଖିଲା, ଅନ୍ଧାରରେ ଆଖି ଦୁଇଟି ଚିକ୍ ଚିକ୍ କରୁଛି ଆଉ ଗର୍ଜନ କରି ପଚାରିଲା, "କିଏ ରେ ତୁ?" ଘରମଣି ଏହା ଶୁଣିକି ବି ଡରି ଯାଇଥିଲା। ଆଉ ଘରମଣି ମନେ ମନେ ଭାବିଲା, ଏବେ ନିଶ୍ଚୟ ମୋ ଜୀବନଟା ଯିବ। ବାଘ ପାଖରୁ ସିନା ରକ୍ଷା ପାଇଗଲି, ସିଂହ ପାଖରୁ କେମିତି ବଞ୍ଚିବି? ତଥାପି ମଧ୍ୟ ସାହସ ସଞ୍ଚୟ କରି ଘରମଣି ଉତ୍ତର ଦେଲା ଆଉ କହିଲା, "ମୁଁ ଧପ ଧପ ରାଜା, ମୋର ସିଂହ ଦୁଇଟା ଗଜା।" ଆଉ କହିଲା, "ଏକ ସିଂହରେ ଗଛକୁ ଭାଙ୍ଗେ, ଦ୍ୱିତୀୟ ସିଂହରେ ସିଂହକୁ ମାରେ।" ଆଉ ଏହା ଶୁଣି ସିଂହ ପ୍ରାଣ ବିକଳରେ ସେଠାରୁ ଛୁ ମାରିଲା। ଆଉ ସିଂହ ସେଠାରୁ ଯାଇ ଆହୁରି ପାଞ୍ଚଟା ସିଂହକୁ ସାଙ୍ଗରେ ଧରି ଆସିଲା। ଆଉ ସାଙ୍ଗରେ ପାଞ୍ଚଟା ସିଂହ ଆସି ଗୁମ୍ଫା ଭିତରେ ପହଞ୍ଚି ଏତେ ଜୋରରେ ଗର୍ଜନ କଲେ ଯେ ଗୁମ୍ଫା ଥରି ଉଠିଗଲା। ଘରମଣି ତାପରେ ଛାତିକୁ ଦମ୍ଭ କରି କହିଲା, "ଆରେ ସିଂହ, ମୁଁ ତ ତୋତେ କହିଥିଲି 10ଟା ସିଂହ ଆଣିବା ପାଇଁ, ପାଞ୍ଚଟା ସିଂହ ନେଇକି ଆସିଛୁ। ଆସେ, ତତେ ମୁଁ ଆଗ ଖାଇ।" ଆଉ ସିଂହମାନେ ଭାବିଲେ, ଏ ସିଂହ ଆମକୁ ଏଠାକୁ ମାରିବା ପାଇଁ ଆଣିଛି। ଏହା ଭାବି ଯେ ଯୁଆଡ଼େ ଦୌଡ଼ିକି ପଳାଇଲେ। ଆଉ ସକାଳ ହେବାରୁ ଘରମଣି ନିଜ ଘରକୁ ଫେରି ଆସିଲା। ନିଜ ଉପସ୍ଥିତ ବୁଦ୍ଧି ଯୋଗୁଁ ଘରମଣି ନିଜଠାରୁ ଶକ୍ତିଶାଳୀ ଜୀବମାନଙ୍କଠୁ ପ୍ରାଣ ବଞ୍ଚାଇ ଆସିଲା। ସେଥିପାଇଁ ତ କୁହନ୍ତି, ବୁଦ୍ଧି ଥିଲେ ଉପାୟ ଆପେ ଆସେ। ଏଥିରୁ ଆମେ କ'ଣ ଶିଖିଲେ? ଯେତେ ବି ଶକ୍ତିଶାଳୀ ହୁଅନ୍ତୁ ନା କାହିଁକି, ଆମେ କେବେ ଡରିବାନି, ତାକୁ ସାମ୍ନା ହିଁ କରିବା। ନମସ୍କାର, ଜୟ ଜଗନ୍ନାଥ।